ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଆମେ ଘରେ ଠାକୁର ବାସନ କିପରି ଚମକେଇ ପାରିବା। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସସ୍ମିତା କ୍ରିଏଟିଭ୍ ଆଣ୍ଡ ବ୍ୟୁଟିଫୁଲ ଲାଇଫରେ। ଏଇ ଦେଖନ୍ତୁ, ମୋ ବାସନ ମୁଁ ଡେଲି ୟୁଜ୍ କରୁଛି, ସେଥିପାଇଁ କେମିତି କଳା ଟିକେ ଟିକେ ଦିଶିଲାଣି। ମୁଁ ଆପଣମାନଙ୍କୁ ଦେଖେଇବି ବୋଲି, ଭିଡ଼ିଓ ବନେଇବି ବୋଲି ମୁଁ ଠାକୁର ବାସନ କାଲି ବି ସଫା କରିନଥିଲି, ସେଥିପାଇଁ ଦୀପ ଜଳିକି ଟିକେ କଳା ପଡ଼ିଯାଇଛି ଆଉ ବାସନ ବି ଏତେ ସଫା ଦିଶୁନି। ସେଥିପାଇଁ ମୁଁ ଆପଣମାନଙ୍କୁ ଦୁଇ ପ୍ରକାର ଟ୍ରିକ୍ ବତେଇବି କେମିତି ଆମେ ସଫା କରିବା। ଏଇଟା ପ୍ରଥମ ଟ୍ରିକ୍। ଏଥିପାଇଁ ମୁଁ ନେଇଛି ତେନ୍ତୁଳି। ତେନ୍ତୁଳିକି ମୁଁ ଭିଜେଇ ଦେବି, ଘଣ୍ଟେ ଘଣ୍ଟେ ଭିଜେଇ ଦେଲେ ଭଲରେ ତା ମଣ୍ଡଟା ବାହାରିବାକୁ ସୁବିଧା ହେବ। ଏଥିରେ ମୁଁ ଦେଖନ୍ତୁ ପୁରା ଭିଜିଗଲାଣି, ମୁଁ ଘଣ୍ଟେ ତେଲ ଭିଜେଇଥିଲି। ଏବେ ଚକଟି ଦେବା ପାଣିରେ ଭଲରେ ତେନ୍ତୁଳିକି, ତେନ୍ତୁଳି ମଣ୍ଡଟା ଯେମିତି ଭଲରେ ବାହାରି ଆସିବ। ଏବେ ଆମେ ଏକ ବଡ଼ ଜାଗାରେ ପାଣି ନେଇଯିବା, ସେଥିରେ ସେଇ ତେନ୍ତୁଳିକୁ ପକେଇଦେବା ଆଉ ତାକୁ ଆମେ ଗରମ ହେବା ଲାଗି ଛାଡ଼ିଦେବା। ଏ ଦେଖନ୍ତୁ ଗରମ ହୋଇଗଲାଣି। ଏବେ ମୁଁ ଯେଉଁ ବାସନ ଠାକୁର ବାସନ ଅଛି ମୁଁ ତାକୁ ସବୁ ଏଥିରେ ପକେଇଦେବି, ଯେମିତିକି ଏଗୁଡ଼ା ତା ଭିତରେ ଭଲରେ ବୁଡ଼ିଯିବ। ଭଲରେ ବୁଡ଼ିଗଲେ ଜଲ୍ଦି ସଫା ହୋଇଯିବ ଆଉ ଆପଣଙ୍କ ବାସନ ପୁରା ଚକଚକ୍ କରିବ। ଏହିପରି ଭାବରେ ଆପଣ ମାସରେ ଥରେ ସଫା କରିପାରିବେ ତେନ୍ତୁଳିରେ, କାହିଁକିନା ବେଶୀ ଯଦି ଗନ୍ଧିଆ ହୋଇଛି ଏହିଭଳି ଭାବରେ ଯଦି ସଫା କରିବେ ଜଲ୍ଦି ସଫା ହୋଇଯିବ ଆଉ ବାସନ ପୁରା ଚକଚକ୍ ହୋଇଯିବ। ତାପରେ ଆପଣ ଡେଲି ଯେପରି ସଫା କରନ୍ତି ସେପରି ସଫା କଲେ ପୁରା ଆପଣଙ୍କ ବାସନ ଚକଚକ୍ ରହିବ, ନୂଆ ଭଳିଆ ରହିବ, ଆଉ କିଛି ଦାଗ ରହିବନି ବାସନରେ। ଦେଖନ୍ତୁ ମୁଁ ଏହାକୁ ଛାଡ଼ିଦେବି କିଛି ସମୟ ଫୁଟିବା ଲାଗି ଏଥିରେ, ଆଉ ଯେମିତି ତେନ୍ତୁଳି ପାଣି ବାଜୁଛି ଆର ଦେଖନ୍ତୁ କଲର୍ ଚେଞ୍ଜ ହେବା ଆରମ୍ଭ ହେଉଛି, ଧୀରେ ଧୀରେ ମାନେ ସଫା ହେବା ଆରମ୍ଭ ହୋଇଯାଉଛି। ଆଉ ଏହିଭଳି ଭାବରେ ମୁଁ ଏହାକୁ ଛାଡ଼ିଦେବି ଏବେ କିଛି ସମୟ, ଏଥିରେ ରହିଲେ ଅଟୋମେଟିକ୍ ସେ ପାଣିରେ ପଡ଼ିକି ତା'ର ସବୁ ମଳିଆ ବାହାରି ଆସିବ। ଏମିତି କରିବା ଦ୍ୱାରା ଆମର ବାସନ ବହୁତ ଶୀଘ୍ର ଆଉ କମ୍ ପରିଶ୍ରମରେ ସଫା ହୋଇଯାଏ। ଆଉ ଯଦି ବାସନ ବେଶୀ ମଳିଆ ହୋଇଥାଏ ଠାକୁର ବାସନ, ତ ଏଇଭଳି ଭାବରେ ଆପଣ ମଝିରେ ମଝିରେ ସଫା କରିପାରିବେ। ଏ ଦେଖନ୍ତୁ ଏ ବାସନ ଗୁଡ଼ା ମୁଁ ଓଲଟା ଓଲଟି କରିଦେଉଛି, ନହେଲେ ତା ଭିତରେ ସଫା ହେବନି, ଗୋଟେ ସାଇଡ୍ ସଫା ହୋଇଯିବ ଅରପଟଟା ମଳି ରହିଯିବ। ତ ସେ ଯୋଗୁଁ ମୁଁ ଟିକିଏ ତାକୁ ଏପଟ ସେପଟ କରିଦେଉଛି, ଏମିତି କଲେ ସବୁ ସାଇଡ୍ ଭଲରେ ସଫା ହୋଇଯିବ। ଆଉ ଏହିପରି ଭାବରେ ସଫା କରିବାଟା ବହୁତ ସହଜ ଆଉ ଆରାମରେ ହୋଇଯାଏ ବିନା ପରିଶ୍ରମରେ। ଏଇ ଦେଖନ୍ତୁ ପୁରା ଫୁଟିଗଲାଣି ଭଲରେ ସବୁ। ମୁଁ ଏବେ ଏକୁ ସବୁ ବାସନକୁ ଆସ୍ତେ ଆସ୍ତେ କରି ଗରମ ପାଣି ଅଛି ତ ସାବଧାନରେ ଦେଖିକି ବାହାର କରିବି ଚିମୁଟାରେ। ଦେଖନ୍ତୁ ସବୁ ମୋ ପାଣିକି ବାହାର କରିକି ଧୀରେ ଧୀରେ ବାହାର କରିବି, କାହିଁକିନା ପାଣି ବହୁତ ଗରମ ଅଛି, ତ ଟିକିଏ ସାବଧାନରେ କାମ କରିବା କଥା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଦୟାକରି ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଲାଇକ୍ ଦ୍ୱାରା ମୋତେ ବହୁତ ଏନକରେଜମେଣ୍ଟ ମିଳେ, ମୋ ଭିଡ଼ିଓ ବନେଇବାକୁ ଇଣ୍ଟରେଷ୍ଟ ଆସେ। ଆଉ ଆପଣମାନଙ୍କୁ କେମିତି ଭିଡ଼ିଓ ଦେଖିବାର ଇଚ୍ଛା ଅଛି ଦୟାକରି ମୋ କମେଣ୍ଟ ବକ୍ସରେ କହିବେ, ମୁଁ ନିଶ୍ଚୟ ବନେଇବାକୁ ଚେଷ୍ଟା କରିବି। ଜଣେ ଭଉଣୀ କହିଥିଲେ ସାଇ ପୂଜାର କରିବାକୁ, ମୋତେ ଟିକିଏ ଟାଇମ୍ ହେଇନଥିଲା, ମୁଁ କରିନି, ମୁଁ ନିଶ୍ଚୟ ଗୋଟେ ଭିଡ଼ିଓ ଜଲ୍ଦି ବନେଇକି ଛାଡ଼ିବି ସେଇ ଭଉଣୀଙ୍କ ପାଇଁ। ଆଉ ଏଇ ଦେଖନ୍ତୁ ମୁଁ ସବୁ ବାସନ ତା ଭିତରୁ ବାହାର କରିସାରିଲିଣି। ଏବେ ମୁଁ ତାକୁ ଧୋଇଦେବି ଗୋଟେ ବାସନ ଜାଗାରେ, ମୁଁ ପାଣି ନେଇ ଆସିଛି ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ସେ ବାସନ ଗୁଡ଼ାକୁ ଟିକିଏ ଲିକ୍ୱିଡ଼ ଜେଲ୍ ଯେଉଁଥିରେ ମୁଁ ସେ ସଫା କରେ, ତ ମୁଁ ଏଇ ମୋର ଏଇ ଜାଲିଟା ରଖିଛି ଠାକୁର ବାସନ ସଫା କରିବା ଲାଗି, ସେଥିରେ ଦୀପ ଫିପ ସଫା କରିକି ସେ କଳା ହୋଇଯାଇଛି। ଏଇ ଜାଲିଟାରେ ମୁଁ ଘଷି ଦେଉଛି ଟିକିଏ ଲିକ୍ୱିଡ଼ ସୋପ୍ ନେଇକି, ବାସନ ଗୁଡ଼ାକୁ ଘଷି ଦେଇକି ଏଇଥିରେ ମୁଁ ବୁଡ଼େଇକି ସଫା କରିଦେବି। ଆପଣମାନଙ୍କୁ ଦେଖେଇବି ସଫା କଲା ପରେ କିପରି ସଫା ହୋଇଛି ଆଉ କେତେ ବଢ଼ିଆ ଭାବରେ ଚକଚକ୍ ହୋଇଯାଇଛି। ଆଉ ବାସନ ଠାକୁର ବାସନଟା ଚକଚକ୍ ହେଲେ କି ଖୁସି ଲାଗେ, ଦେଖିଲେ ସୁନା ଭଳିଆ ଲାଗେ, ତ ବହୁତ ଭଲ ଲାଗେ। ଏଇ ଦେଖନ୍ତୁ ବାସନର ଚାରିପଟୁ ପୁରା ସଫା ହୋଇଯାଇଛି। ଏଇ ଦେଖନ୍ତୁ ମୁଁ ଏବେ ତାକୁ ଗୋଟେ କଟନ୍ କନାରେ ପୋଛିଦେବି। ଭଲ
ଭଲ ଭାବରେ ଶୁଖିଲା କନାରେ ପୋଛିଦେବା, ଯେମିତିକି ତା'ର ପୁରା ପାଣି ଶୁଖିଯିବ। ଏମିତି ମୁଁ ସବୁ ବାସନ ଗୁଡ଼ାକୁ ପୋଛି ନେବି। ଦେଖନ୍ତୁ ମୁଁ ସବୁ ବାସନ ଗୁଡ଼ାକୁ ଭଲରେ ପୋଛି ନେବି। ୟା ଭିତରେ ଭିତରେ ଟିକେ ଟିକେ ରହିଯାଇଛି। ଏଇଟା କ'ଣ ମୁଁ ସବୁବେଳେ ୟୁଜ୍ କରେନି, ଏଇଟା ଠାକୁର ମନ୍ଦିର ଗଲେ ୟା ଦେହରେ କ୍ଷୀର ଫିର ନିଏ, ତ ଏଇଟା ସେଇଯୋଗୁଁ ରହିକି ତା ଭିତରେ ଟିକେ ଦାଗ ଦାଗ ହେଇଯାଇଛି। ତ ମୁଁ ଏକୁ ଆଉ ଥରେ ଭଲରେ ସଫା କରିଦେବି, ଛାଡ଼ିଯିବ ପୁରା। ଆଉ ଦୀପଟା ଦେଖନ୍ତୁ ପୁରା ସଫା ହେଇଯାଇଛି, କେତେ କଳା ହେଇଥିଲା। ଏହିପରି ଭାବରେ ମୁଁ ସବୁ ବାସନକୁ ଭଲରେ ପୋଛିଦେବି। ବାସନ ଗୁଡ଼ିକ ଓଦା ଥିଲେ ତା ଦେହରେ ଦାଗ ରହିବ। ମୁଁ ଆଉ ଗୋଟେ ଉପାୟ ଦେଖାଉଛି ଆପଣମାନଙ୍କୁ, ଯେଉଁଟାକି ଆପଣ ଡେଲି ଏମିତି ବି ବାସନ ସଫା କରିପାରିବେ, ଏହା ସପ୍ତାହରେ ଥରେ ବି ଏହିପରି ଭାବରେ ସଫା କରିପାରିବେ। ଏଇ ଦୁଇଟା ଥାଳି ମୁଁ ନେଇଛି, ଠାକୁରଙ୍କ ଥାଳି, ଆଉ ଏକ ମୁଁ ଲେମ୍ବୁ ନେଇଛି, ଆଉ ଟିକିଏ ଲୁଣ ମୁଁ ନେବି। ଲେମ୍ବୁ ଲୁଣରେ ଆମେ ସଫା କରିବା, ଏଇଟା ବହୁତ ସହଜ। ଆପଣଙ୍କ ଘରେ ଯଦି ଲେମ୍ବୁ ବି ନଥିବ, ଆପଣ ଭିନେଗାର ବି ନେଇକି, ଲୁଣ ଆଉ ଭିନେଗାର ନେଇକି ବି ସଫା କରିପାରିବେ। କେମିକାଲ ଯେଉଁ ବାହାରେ ଦୋକାନରେ ମିଳୁଛି, ତା ପାଉଡ଼ର ଆଉ ସବୁ କମ୍ପାନୀର ପାଉଡ଼ର ମିଳୁଛି ବାସନ ସଫା ପାଇଁ, ସେଗୁଡ଼ାରେ ଭଲ ସଫା ହୁଏ, କିନ୍ତୁ ସେଗୁଡ଼ାରେ କେମିକାଲ ମିଶା ରହୁଛି, ଆମ ହାତ ପାଇଁ ଭଲ ନୁହଁ। ତ ସେଥିପାଇଁ ଆମେ ଏଇ ଘରେ ଯେଉଁ ଜିନିଷ ଅଛି ସେଇଥିରେ ଯଦି ଆମେ ସଫା କରିବା, ତାହେଲେ ବହୁତ ଭଲ, ଆମ ହାତର ବି କିଛି କ୍ଷତି ହେବନି। ଦେଖନ୍ତୁ ମୁଁ ସେଇ ଲୁଣ ଆଉ ଲେମ୍ବୁ, ଏଇ ଫାଳେ ଲେମ୍ବୁ ନେଇଛି, ଫାଳେ ଲେମ୍ବୁ ମୁଁ ଏବେ ପୁରା ଘଷିକି ସଫା କରିବି। କଡ଼ଗୁଡ଼ାରେ ଦେଖନ୍ତୁ ବେଶୀ କଳା କଳା ହେଇଯାଇଛି, ତ ମୁଁ କଡ଼ଗୁଡ଼ାକ ଆଗ ସଫା କରୁଛି। ଭଲ ଭାବରେ ମୁଁ ଚାରିପଟ ଯାକ ସଫା କରିଦେବି। ଲେମ୍ବୁ ଲୁଣରେ ବି ବହୁତ ବଢ଼ିଆ ଭାବରେ ସଫା ହୁଏ। ଡେଲି ଆପଣଙ୍କର ଯେଉଁ ଲେମ୍ବୁ ବି ଚିପୁଡ଼ି ସାରିଥିବେ, ସେଇ ଲେମ୍ବୁକୁ ବି ଆପଣ ଚୋପାକୁ, ଲେମ୍ବୁ ଚୋପାକୁ ବି ଖାଲି ଘଷିଦେବେ ବି ବହୁତ ବଢ଼ିଆ ଭାବରେ ପିତଳ ବାସନ ସଫା ହେଇଯାଏ। ଦେଖନ୍ତୁ ମୁଁ ଏମିତି ପୁରା ସଫା କରିଦେବି। କଡ଼ଗୁଡ଼ାରେ ସେ ଭିତରେ ଭିତରେ କଳା କଳା ମଳି ରହିଯାଏ, ମୁଁ ଡେଲି ସଫା କରେ, ତଥାପି ଟିକିଏ ଟିକିଏ ଦେଖନ୍ତୁ ଲାଗୁଛି ତ ରହିଛି ଯେମିତି, ତାକୁ ମୁଁ ଭଲରେ ଘଷିଦେବି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଏହିପରି ଭାବରେ ସଫା କରିବାକୁ, ଆଉ ଆପଣମାନଙ୍କୁ କ'ଣ ଲାଗିଲା କୁହନ୍ତୁ। ଏହି ଥାଳିଟି ଦେଖନ୍ତୁ ୟା ଦେହରେ ଟିକିଏ ଟିକିଏ କାମ ହେଇଛି, ତ ଟିକିଏ ଘଷିକି ସଫା କରିବାକୁ ପଡ଼ୁଛି। ମୁଁ ସେଇ ଫାଳେ ଲେମ୍ବୁରେ ହିଁ କରୁଛି, ସେପଟେ କରିଥିଲି ସେଇ ଲେମ୍ବୁଟାରେ ଏପଟେ ହିଁ କରୁଛି, ଆଉ ଲେମ୍ବୁ ନେଇନି। ସେଇଥିରେ ହିଁ ଦେଖିବେ ପୁରା ସଫା ହେଇଯିବ ବଢ଼ିଆ ଭାବରେ। ଦେଖନ୍ତୁ ମୁଁ ଏପଟେ ବି ଏଟାକୁ ବି ପୁରା ଉପର ତଳ ସବୁ ଘଷିକି ଭଲ ଭାବରେ ସଫା କରିନେବି। ଲେମ୍ବୁ ତ ଘରେ ସମସ୍ତଙ୍କର ଥାଏ, ସବୁବେଳେ ୟୁଜ୍ ହୁଏ। ମୁଁ ଏଇ ଦେଖନ୍ତୁ ପଛପଟଟା ବି ସଫା କରୁଛି, ପଛପଟଟା ବି ଇଏ ହେଇଯାଇଛି, କଳା କଳା ହେଇଯାଇଛି। ଆମେ ଦୋକାନରୁ ଖର୍ଚ୍ଚ କରିକି ପାଉଡ଼ର ଆଣିକି ସଫା କରିବାଠୁ ଭଲ ଘରେ ଜିନିଷରେ ଆମେ ସଫା କରିବାଟା ବହୁତ ଭଲ। ତ ଏହିପରି ଭାବରେ ଆପଣ ଘରେ ବି ସଫା କରୁଥିବେ, ଆଉ କିଛି ଆଇଡ଼ିଆ ମୁଁ ଦେଲି, ଆଉ ଆପଣମାନେ ନିଶ୍ଚୟ କହିବେ ମୋର ଏଇ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା। ଏଇ ଦେଖନ୍ତୁ ମୁଁ ଘଷି ଦେଇଥିଲି, ଏବେ ମୁଁ ଆପଣମାନଙ୍କୁ ତାକୁ ସଫା କରିକି ଦେଖାଇବି, ଗୋଟେ ମୋ ଜାଗାରେ ପାଣି ଆଣିକି ଧୋଇକି ଦେଖାଇବି। ମୁଁ ଆଉ ୟା ଦେହରେ ଲିକ୍ୱିଡ଼ ସୋପ୍ ଲଗାଇନି, ଖାଲି ସେମିତି, କାହିଁକି ଲେମ୍ବୁ ଲୁଣରେ ସଫା କରାହେଇଛି, ତ ସେ ଯେଉଁ ଆଉ ଲିକ୍ୱିଡ଼ ସୁପ୍ ଲଗାଇନି, ଖାଲି ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ କେତେ ସଫା ହେଇଯାଇଛି, ଲେମ୍ବୁରେ ବି କେତେ ସୁନ୍ଦର ଚକଚକ କରୁଛି, କିଛି ଆଉ ଇଏ ନାହିଁ, ପୁରା ସଫା ହେଇଗଲା। ଭାରି ଖୁସି ଲାଗେ ବାସନ ଗୁଡ଼ିକ ସଫା ଦେଖିଲେ, ଠାକୁରଙ୍କ ବାସନ ସଫା ରହିଲେ ହିଁ ଭଲ ଲାଗେ ଦେଖିଲେ। ଦେଖନ୍ତୁ ପୁରା ସଫା ହେଇଯାଇଛି, ଏ ବାସନ ବି ପୁରା ଦୁଇଟା ଯାକ ଥାଳି ମୁଁ ସଫା କରିଦେଲି। ଆଉ ଏଇଟା ବି ବହୁତ ସହଜ ଆଉ ଜଲ୍ଦି ଫଟାଫଟ, ଆପଣ ଚାହିଁବେ ପୂଜା କଲା ଟାଇମ୍ରେ ବି ଏମିତି ସଫା କରିପାରିବେ, ସାଙ୍ଗେ ସାଙ୍ଗେ ଲୁଣ ଲେମ୍ବୁରେ ସାଙ୍ଗେ ସାଙ୍ଗେ ସଫା ହେଇଯିବ। ହେଇ ଦେଖନ୍ତୁ ମୋର ସବୁ ବାସନ ସଫା ହେଇଗଲା, ମୁଁ ଏହା ରଖିଛି, ଆଉ ଏତିକି ବାସନ ମୁଁ ଏବେ ସଫା କଲି। ଆଉ ଆପଣମାନଙ୍କୁ କିପରି ମୋ ଭିଡ଼ିଓ ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଉ ଭଲ ଲାଗିଲା ତ ଆପଣଙ୍କ ଫ୍ରେଣ୍ଡସ୍ ଆଉ କି ବନ୍ଧୁବାନ୍ଧବଙ୍କ ସହିତ ସେୟାର୍ କରିବେ, ଆଉ ମୋ ଭିଡ଼ିଓରେ କମେଣ୍ଟ କରିବେ ଆପଣଙ୍କୁ ଆଉ କ'ଣ କ'ଣ ଭିଡ଼ିଓ ଦେଖିବାର ଅଛି।
ଆଉ ଆପଣମାନେ ମୋତେ ସବସ୍କ୍ରାଇବ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।